गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण दशम स्कंध चतुर्थ अध्याय। चैनल जदि नुआ अछंती चैनल टी को सब्सक्राइब करी बेल आइकन को निश्चय प्रेस करी दियंतो। प्रतिदिन सकाळ 6टाରୁ 7ଟା पर्यंत भागवत गोटिए अध्याय हेउ पछे निजे शुणंतु और अन्य माननको शुणिबाको कहंतो। आज आसंतो शुणिबा चतुर्थ अध्याय। चतुर्थे कृष्ण बंदी घरे जनमे गले नंदपुरे। कहती सुक मुनि हसी हरिचरित पर संसी। परीक्षा मुख को चाहिले आनंदे लोचन बुझिले। समाधि बसी जोग ध्याई कृष्ण प्रसन्न लेस पाई। पुणी क्षण के चक्षु फेई हसी कहती राजा चाही। श्री शुकवाच शुण हो गोविंदर जन्म जेणे खंडीव भव भ्रम। सूर्यंक तहु षड ऋतु प्रकाश जन सुख हेतु। ऋतुंक मध्य श्रेष्ठ बल संपूर्ण बरसार काल। भाद्रव मास कृष्ण पक्षे सकल ग्रहे छंती उच्चे। अष्टमी निशा अर्ध भागे रोहिणी नक्षत्र संजोगे। वृष राशि रे निशा कर नक्षत्र ग्रहे बलियार। गभीर घोर मेघ घोष वर्ग उत्तम नव अंश। एहि समये सुर राय आकाशे उत्सव कराए। दंदोभिवाद्य नाद झरा रंगे नाचंती अपसरा। देवे करंती पुष्प वृष्टि खंडिबे गोविंद रिष्टि। इंद्र पवन कुहकारी बोलई जाओ मधुपुरी। तोहर गंध गुण घेनी आनंदे बहिबु मेदिनी। कंसर बंदी घरे जाई बहिबु मलय पुराई। इंद्रर आज्ञा पाई बेगे समीर चली गला आगे। पवन गला मधुपुरे बहे सुगंध रस भरे। निर्मल दिशिला गगन मही मंगल विद्यमान। ग्राम पाटणा पुर देश मंगल गीत नाद घोष। नदीए उछुलिले जले पक्षींक नाद वृक्ष डाले। स्तबक पुष्प बने फुटी गंध प्रसरई प्रकटी। विप्रे मंगल वेदनादे अनले खेपंती समिधे। आनंद हेउअछि मही कृष्ण जन्मिबे देह बही। बथाए देवकी उदर स्वामी की बोलंती उत्तर। भोनाथ चिंत नारायण केशहु गर्भर कषण। शुणी वसुदेव उठिला
ଦେବକୀ କଙ୍କାଳ ଧଇଲା, ଆବରି ଗୋବିନ୍ଦ ସୁମରି, ଭୟେ ଚିନ୍ତଇ ନର ହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳଜିମୁତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। ପୀତବସନ କୋଟି ଶୋହେ, ରୂପ କୋଟିଏ କାମ ମୋହେ। କୋଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା। କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରିଭୁଜ। ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ରେଖ। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ, ଦେବଇଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ସେବିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଜୀବନ, କେମନ୍ତେ ହୋଇଲେ ପ୍ରସନ୍ନ। କି ବୁଦ୍ଧି କରିବଇଁ ମୁହିଁ, କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ମଞ୍ଚ ଲୋକେ। ତେଜେ ବିରାଜେ ବନ୍ଦୀ ଘୋର, ତିଳେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଦେଇ ଶିର, ନିର୍ଭୟେ ବୋଲଇ ଉତ୍ତର। ବସୁଦେବ ଉବାଚ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହରି ମାୟାରେ ଜଗତ, ମହତ ଆଦି ପଞ୍ଚଭୂତ। ତହିଁରେ ନୋହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟତ ପ୍ରକାଶ। ବାହାର ଭିତରେ ଅନନ୍ତ, ସୃଷ୍ଟି କରୁ ତୁ ଆତ ଜାତ। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ। କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ, ପାଳିଣ ପୁଣ କରୁ ଅନ୍ତ। ଜଗତ ଉପୁଜିବା କାଳେ, ଅରୁଣ ବର୍ଣ୍ଣ ହେଉ ବେଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ।
ଜାଣିଲି ଯେତେକ ସୁର ନାସି କରିବୁ ମହି ସ୍ଥିର। ତୋହର ଜନ୍ମ ମୋର ଘରେ ଶୁଣିଣ କଂସ କୋପ ଭରେ। ଛପୁତ୍ର ମାଇଲା ମହର ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି ମନେ ଭାତି। କଂସକୁ କହିବେ ତୁରିତେ ସେ ଆସି ମାରିବଟି ତୋତେ। ତୋତେ ହୋ ତୁ ହି ରକ୍ଷା କର ମୁଛାର ମନୁଷ୍ୟ ମାତର। ଏମନ୍ତେ ଗୋଡ଼ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଣ ଚାହେଁ ଧୀରେ ଯେହ୍ନେ ଉଦୟ ଦିନ କରେ। ଚାହିଁଲା ପୁତ୍ରର ବଦନ ଚକିତେ ହୋଇ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା ଜଗତେ ନାହିଁ ତା ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ପାଏ ପଡ଼ି। ଚଞ୍ଚଳ ମନ କରି ସ୍ଥିର ଦେବକୀ ବୋଲଇ ଉତ୍ତର। ଦେବକୀ ବାଚ ଭୋ ନାଥ ନିସ୍ତରିଲି ମୋହି। ତୋହର ଆଦି ଅନ୍ତ ନାହିଁ ମନ ବଚନେ ନ ପାଇ। ପ୍ରସନ୍ନ ହୁଅ ମୋତେ ତୁହି ଜ୍ୟୋତି ସ୍ୱରୂପ ନିରଞ୍ଜନ। ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ ଦେବେ ଗୋଚର ନୋହେ ଯେହୁ। ଅଧ୍ୟାତ୍ମ ଦୀପ ମହାବାହୁ ବ୍ରହ୍ମାର ଅନ୍ତେ ମହିନାଶେ। ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ ମନର ମୂଳେ ପଞ୍ଚଭୂତେ। ତୋହର ଦେହେ ଲୀନ ହନ୍ତେ ରବି ଶଶାଙ୍କ ନାହିଁ କେହି। ତୁ ମାତ୍ର ରହୁ ଶେଷ ହୋଇ ନିମିଷ ଆଦି ଯେଉଁ କାଳ। ତୋହର ଚେଷ୍ଟା ଅନ୍ତରାଳ ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ। ଦଂଶିବ ବୋଲି ମହାକୋପେ ଦେଖଇ ପ୍ରାଣୀ କି ନିରତ। କରଇ କ୍ଷଣେ କ୍ଷଣେ ଗ୍ରସ୍ତ ଶରଣ ତୋର ପାଦେ ଯେହୁ। ମୃତ୍ୟୁ ପାଇବ ତାକୁ କାହୁଁ ବାହୁଡ଼ି ହୋଏ ସେ ନିରାଶ। ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ରଖ ହରି ତତେ କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ ଭୋ ମାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁକି ଜାତ କଲା। ପୁଣି ସୁତପା ନାମ ବହି ଜନ୍ମ ହୋଇଲ ତୁମ୍ଭେ ଦୁଇ।
ତାର ଆଦେଶ ଘେନି ଶିରେ ମିଳିଲ ଗହନ ବନରେ। ଅନେକ ଦୁଃଖ ତପ କରି ଜଳ ପବନ ପତ୍ର ଚରି ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ। ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମୋତେ ଧ୍ୟାନେ ମୁଁ ପୁଣି ହୋଇଲି ପ୍ରସନ୍ନେ। ଆନନ୍ଦେ ଯାଚିଲି ମୋ ବର ଜାଣିଲି ତୁମ୍ଭର ବିଚାର। ମୋର ଭକତି ହୃଦେ ଲଇଁ ଭାଳି ବୋଲଇ ତୁମ୍ଭେ ଦୁଇ। ବୋଲଇ ଶୁଣ ଚକ୍ରଧର ଆମ୍ଭର ହୋଇ ବକୁମର। ପ୍ରଥମେ ହୋଇଲି ମୁଁ ଜାତ ନାମ ମୋ ପୃଷ୍ଣୀ ଗର୍ଭଖ୍ୟାତ। ଦ୍ୱିତୀୟ କଶ୍ୟପ ଦିତି ରୂପରେ ତୁମ୍ଭ ଉତ୍ତପତି। ମୁଁ ତୁମ୍ଭ ପୁଣି ଗର୍ଭେ ଜାତ ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ ଜନ୍ମିଲି ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମତେ ପଶିବ ମୋର ଦେହେ ଅନ୍ତେ। ଦେବଙ୍କ କବଚରେ ମୁଁ ଜାତ କରିବି ଅସୁର ନିପାଦ। ଆଉ କହିତେ ନାହିଁ ବେଳ ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଶ୍ରୀଶୁକ ଉବାଚ ହେମନ୍ତ କହି ନରହରି ନର ବାଳକ ରୂପ ଧରି। ଗୋବିନ୍ଦ ଆଜ୍ଞା ବେନିଶିରେ କୋଳେ ଧଇଲା ଚକ୍ରଧରେ। ଘେନିଣ ଦେବ ଚକ୍ରଧର ଭୟେଣ ହୋଏ ଥରହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍କଳି ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ନରନାଥ ଫଣାରେ ଡାକିଲେ ଅନନ୍ତ। ଯାଆନ୍ତେ କୃଷ୍ଣଙ୍କୁ ଘେନିଣ ପଥେ ଓଗାଳେ ଉଗ୍ରସେନ। ବୋଲଇ କାହିଁରେ ତୁ ଚୋର ନିଶାରେ ହୋଇଲୁ ବାହାର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁହା ଦୈବ। କୃଷ୍ଣଙ୍କୁ ସୁମରି ବିକଳ ନୟନୁ ବହେ ଅଶ୍ରୁ ଜଳ। ତା ଶୁଣି ବସୁଦେବ କହି
पुत्र को नेउଅछि मोहि। बोलई उग्र सेन वीर काली मारिब कंसासुर। जेते बालक तोर जात सबुଙ୍କୁ करई से हत। पितार विकल देखिण बोलन्ति प्रभु भगवान। ଶୁଣ ହୋ ବୀର ଉଗ୍ରସେନ ଆମ୍ଭେ ସେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର ଏ କଥା ପ୍ରକଟ ନ କର। ଭାରା ଯେ ନ ସହି ମହି ଉଶ୍ୱାସ କରିବଇ ମୁହିଁ। ଶୁଣି ବୋଲଇ ଉଗ୍ରସେନ ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ ସମ୍ପ୍ରତେ ଯିବ ମୋର ମନ। ଭୃତ୍ୟର ତ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରଇ ଉଗ୍ରସେନ ଚରଣେ କଲାକ ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ ନୃପତି ହୋଇ ବୋଇଲେ। ହରଷେ ବସୁଦେବ ଗଲା କୃଷ୍ଣଙ୍କୁ ଘେନିଣ ଚଳିଲା। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ବହେଣି ଯୁକତ ଗଭୀର କେ କରିବନ୍ତ। ବହଇ ନଦୀ ଖରତର ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୟ ମନ। ନାସାରେ ପଶନ୍ତେଣ ପାଣି ମୁଣ୍ଡେ ବସାଇ ଚକ୍ର ପାଣି। ବୋଡ଼ିଣ ଯାନ୍ତେ ବସୁଦେବ ହୃଦେ ଚିନ୍ତଇ ବାସୁଦେବ। ହରିଙ୍କି ଦେଖି ଭୟ କଲା ବାଲିକୁଦରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟେ ଚାହଁଇ ଛନ ଛନ। ଅମ୍ବିକା ହୋଇ ଅଛି ଜାତ ଯଶୋଦା ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସଙ୍କୋଳି ଦୋହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାର ହୁଅ ପାର। ପରି
ଅମୃତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ଚତୁର୍ଥୋଧ୍ୟାୟ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ଚଣ୍ଡିକା ବଚନ ଶୁଣିଣ କଂସ ମନ ଛନ୍ନ। ଦୁଷ୍ଟ ମନ୍ତ୍ରୀଙ୍କ ବୋଲ ଶୁଣି ବାଳକ ବଦ୍ଧ ହିତମଣି। ଶୁଣି ସାନନ୍ଦ ମନେ ରାଏ ପଡ଼ଇ ଶୁକ ମୁନି ପାଏ। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶ୍ରୀ ଶୁକବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ କୁମାରୀ ବାଳ ରାବ କରି। ଶୁଣି ପ୍ରହରୀ ଗୋଳ କଲେ କଂସ ଛାମୁରେ ଜଣାଇଲେ। ଶୁଣି ଅସୁର ମହାବଳ ବୋଲଇ ପୁରିଲା ମକାଳ। ଶୟନ ସ୍ଥାନ ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ଖରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ଅସମ୍ଭାଳ ଫିଟିଲା ଦୃଢ଼ ବନ୍ଧ ବାଳ। କବାଟ ଫେଡ଼ିଣ ପଶିଲା ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ କମ୍ପେ ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତାଏ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ପୁତ୍ର କଷ୍ଟ ପଡ଼ୁ ନିର୍ଲଜ ମୋର ପେଟ। ଜୀବନ ଧିକ ହେଉ ମୋର ମରିବି ହତ୍ୟା ତୋ ଉପର। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପଜାଇ। ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ସଂଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ମହାବଳୀ କୋପେ କମ୍ପଇ ପର ଜଳି। ଦେଖିଣ ଚକିତ ଦେବକୀ ଭୟେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ ବୋଲଇ ତାହା ଶୁଣି ତୋ ଛାର ମୋହର ବହେଣି। ବସୁଦେବର ଦୋଷ ନାହିଁ ତୁ ମୋତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଇଅଛି ଦୁଃଖ। ତୁ କାହିଁ ଜାଣୁ ହରି ମାୟା ଅସୁରେ ବଡ଼ ସେ ନିର୍ଦୟା। ନାନା ରୂପରେ ହୋଇ ଜାତ
असुर करइने पात नारद कहिछन्ति मते ए मते मारी बजुकते अष्टम गर्भ मो बैरी एहार हस्ते मोहि मरी चाहेला अधर कामड़ी कोलरू आଣିला उछोड़ी बेनी चरण धरी करे बोलाई पिटिला शिलारे जे देवी जगत संहारे काहार बल ताकू मारे कंस हस्तरू गले चली गगने जे सने बिजुली तेजे 10 दिग विराजे बेनी चरण अष्टभुजे के कहु देवी आभरण अंगदनु पुर कंकण गंध चंदन पुष्पमाली 33 कोटि देवे मिली स्तुति करन्ति सुरमुनि कंस को कहन्ति भवानी रे कंस शुण मो उत्तर तोर बैरी चक्रधर से तोते करी बेसंहार आवर जेते कसुर तोहर पाई देह बही जात होइले जही तही तू मते न जानी कचाड़ू नियत पथ किंपाहुड़ू तेबे जे तोहर बैरी ताहांक बोल कुतुतरी छपुत्र माइलु एहार धर्म को छाड़िलु असुर एहाकु बंदी घरु छाड़ बेनी चरण तले पड़ तो सिणनीय निजपुर तोर बैरी पीताम्बर देवी चलिले निज स्थान उचाट करी कंस मन जगते होइले विख्यात जा कहिथिले जगन्नाथ देवी वचन कंस शुणी विचार कला मने गुणी न जानी विधातार गति सोदरे कल नीति अनेक कल दोष के मन्ते होई विश्वास किस करिबी बोली भाली चरणु फेड़ाई सांकोली चाहिला देव की बदन बोलोई मधुर वचन देवकी बसु देव शुण तुम्भरे कली द्रोहपण मुहि जे शोभा बेअसुर भण जामाइली मोहर तुम्भंकु देली पुत्र कष्ट मोहर धर्म कली नष्ट संसारे कली अपजस
ନରକେ ହୋଇ ବିପ୍ରବେଶ। ଦେହ ବହିଲେ ନିଶ୍ଚେ ମରି, ସଂସାର ନୁହଁ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥୁକି ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର। ଅର୍ଜିଲା କର୍ମେ ଆତଜାତ, ମାୟା ଭିଆଣ तात ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜଇ ସେ ଫଳ ଆବରି। ଦୋଷ କରିବ ମୋର କ୍ଷମା, ସ୍ୱଭାବେ ମୁହିଁ ଦୁରାତ୍ମା। ଏମନ୍ତ କହି ଶୋକ କରି, ପାଦେ ପଡ଼ିଲା କର ଯୋଡ଼ି। ସୁହୃଦପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସ ଭକତି ଭାବ ଦେଖି, ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ, ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା, କଂସ ସଭାରେ ବିଜେ କଲା। ଅସୁର ଗଣଙ୍କୁ ବସାଇ, କହଇ ବିଶ୍ୱାସ କରାଇ। ଶୁନେ ଚଣ୍ଡିକା ଯାହା ଭଣି, ସବୁ କହିଲା ପରିମାଣି। କଂସର ଦେଖିଣ କାତର, ଅସୁରେ ବୋଲନ୍ତି ଉତ୍ତର। ଏମନ୍ତ ଛୁ ଯେବେ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ଦେଶ ବିଦେଶରେ। ଦିନକଠାରୁ ଯେତେ ବାଳ, ସବୁରି ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରି, ସକଳ ପକାଇବୁ ମାରି। ତୁ କିମ୍ପାଡ଼ରୁ ଦେବଗଣେ, ସେବନ୍ତି ତୋହର ଚରଣେ। ତୋ ତୁଲେ କେ କରୁ ସଂଗ୍ରାମ, ଦେବେ ନୁହନ୍ତି ସରିସମ। ତୋହର ଶୁଣି ଧନୁ ଘୋଷେ, ପଳାନ୍ତି ସଂଗ୍ରାମ ତରାସେ। ଜୀବନ ପାଇଁ ଏଡ଼ି ରଣ, ଦେବେ ପଶନ୍ତି ବଣେ ବଣ। କେ ପିନ୍ଧି ନ ପାରନ୍ତି ବାସ, ଭୟ ଫିଟଇ କାହା କେଶ। ନିଶତେ ନ ପଳାନ୍ତି ଯେହୁ, ନ ମାରି ତୁ ତ ଦୟା ବହୁ। ଜୀବନ ପାଇଁ ଯାର ଆସ, ସେ ତୋତେ କରିବେ ଟିକିସ। ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ପଦ୍ମନାଭ। ଆତ୍ମାର ସୁଖେ ସେ ରମନ୍ତି,
ସେ କିମ୍ପା ତୋତେ ବାଦ ଚିନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ ସୁଖେ ଶୟନ ନର ହରି। ସେ କିମ୍ପା ତୋର ତୁଲେ ରଣା ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ। ତପହୁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ। କୃଷ୍ଣ ନ ଜାଣଇ କିଛି ସେ କିମ୍ପା ତୋତେ ବାଦ ଇଛି। ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତାର କୋଳେ। ସେ କିମ୍ପା ସମର କରିବ ନିତେ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୋହେ ସରି ତୋତେ ତ ଦିଗ ପାଳେ ଡରି। ତୋର ବୈରୀ ଯେବେ ହରି ସେ ଥାଇ ସର୍ବ ଘଟେ ପୁରୀ। କେ ତାକୁ ପାଇବ ତ୍ରିଲୋକେ ପୁଣି କହିବା କୌତୁକେ। ଦେବତା ମାନଙ୍କର ମୂଳ ଧର୍ମ ସେ ଧରିଛି ଶୟଳ। ଦେବେ ତାହାର ତହୁଁ ଜନ୍ମ ବେଦରୁ ଯେହ୍ନେ ନିତ୍ୟ କର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ। ତପ କରନ୍ତି ଯେତେ ଲୋକେ ବିଷ୍ଣୁଙ୍କୁ ଭଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି ଏ ମଲେ ମରଇ ମୁରାରି। ଏ ଆମ୍ଭ ଉଚିତ ବିଚାର ଏ ମନ୍ତେ ଶତ୍ରୁ ଜୀବ ମାର। ଅଇରି ବାଳ କାଳୁ ମାରି ନ ମଲେ ଦିନ ଦିନ ଡରି। ଦେହରେ ବ୍ୟାଧି ଜନ୍ମ କାଳେ ହେଳା ଯେ କରେ ସୁଖ ଭୋଳେ। ସେ ଯେହ୍ନେ ନିରତେ ବଢ଼ଇ ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗ କରି ହରିଙ୍କି ପକାଇବୁ ମାରି। ଅସୁର ବଳ ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି। ଅନେକ କଲା ପରଶଂସା ହିତ ମଣିଲା ବ୍ରହ୍ମ ହିଂସା। ଜଣ ଜଣକେ ଶାଢ଼ୀ ଦେଲା ବୈରୀ ସଂହାର ବୋଇଲା। ଅସୁରେ କଲା କବିଶ୍ୱାସ ଅମୃତ ମଣେ କାଳ ବିଷ। କଂସ ଆଦେଶ ଘେନି ବେଗେ ଅସୁରେ ଗଲେ 10 ଦିଗେ। ତକ୍ଷଣେ ହୋଇ କାମରୂପୀ
पशिले वन गिरि व्यापी ग्राम पाटणा पुर देश अनेक शिशु कले नाश दानव बुद्धि मूढ़पण साधुଙ୍କୁ दियन्ति कषण कंस बैरी अछि काहीं नित्य खोजन्ति भावग्राही तामस बुद्धि आचरिले निकटे मरण चिंतिले आयुष जस बल धर्म लोक आशीष शुभ कर्म ए आदि सर्व नाश करे हिंसा करन्ति जेहु परे सुजने शुण हरि कथा फिटिब भव बंध व्यथा कीटरु ब्रह्म लोक जाए हिंस्रक हरि कि न पाए से हरि दुखींक सोदर हिंसा नाशिबे प्रभु मोर कृष्णर पादे देई चित्त कहई विप्र जगन्नाथ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे कंसोद्यमनिरूपणं नाम पंचमोऽध्याय। षष्ठ अध्याय। षष्ठरे कृष्ण जन्मोत्सव आनंदे नंद सारी सर्व मथुरा पुरे प्रवेशिला वसुदेवर भेट हेला व्यासकु मोर मुख शुणी अमृत भागवत वाणी आनंदे पुलकित होई मुनि चरण शिर देई उठी जोड़िण बेनी कर राजन बोलोई उत्तर। राजा परीक्षित वाच भोमुनि होइली पवित्र शुणे चरित भागवत कृष्णଙ୍କୁ वसुदेव नेई अइला नंद घरे थोई तहिकी कले वनमाळी शुणिबी कृष्ण बाल केली कहि पवित्र मते कर सेवई चरणे तुम्भर शुणी सानंद मुनिवर बोलंती शुण दंडधर। श्री शुकवाच निद्रा जगत मोहिथिला वसुदेव जे थोई गला चेती चाहिला नंदराणी चिआई उठी सुलक्षणी देखिला होई तनये नंद को कहिले थकाए शुणी मिलिला बेगे नंद पुत्र को देखिण आनंद जेते जशोदा परिबारी राई आणंती नर नारी ब्राह्मणे मिलिले गहळ शुभिला पुत्र जन्म गोळ नंद देखिण द्विजगण तक्षणे पूजिला चरण
ବେଗେ ହୋଇଲା ସୂଚିବନ୍ତ, କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି, ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି, ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା, ବେନି ନିଉତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର, ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି, ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପ ନାରୀ। ସୁତମା ଗଧ ବନ୍ଦୀ ମିଳି, ଗାବନ୍ତି ମଙ୍ଗଳ ଉଚାରି। ବାଜଇ ବୀର ତୁରି ଭେରି, ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ। ଗୋପନଗରେ ଯେତେ ଲୋକେ, ଚିଆଇଁ ଧାଇଁଛନ୍ତି ଥୋକେ। ସୁଖରେ ପାହିଲା ରଜନୀ, ବାହାର ହୋଇଲେ କାମିନୀ। ଅଗଣା ଖର କି ପହଁରା, ଚନ୍ଦନ ଗୋଳି ଦିଅନ୍ତି ଛେରା। ପିଢ଼ାରେ ସୁବର୍ଣ୍ଣ କଳସେ, ତୋରଣା ଲମ୍ବାନ୍ତି ହରସେ। ଗୁରୁଙ୍କୁ ମଣ୍ଡିଲେ ଗୋପାଳେ, ବସ୍ତ୍ରଭୂଷଣ ଫୁଲ ମାଳେ। ବୃଷଭ ସୁରଭି ବାଛୁରୀ, ହଳଦୀ ତେଲ ତାଙ୍କୁ ବୋଳି। ଗଉଡ଼େ ସୂଚିବନ୍ତ ହୋଇ, ଆନନ୍ଦେ ଅଳଙ୍କାର লাই। ହାର କଙ୍କଣ କର୍ଣ୍ଣଫୁଲ, ନୂପୁର ବାଜେଣି ଅମୂଲ୍ୟ। ଏମନ୍ତ ହୋଇ ଅଳଙ୍କାର, ହସ୍ତେ ଘେନିଲେ ଉପହାର। ଏକ ଆରକେ ଆଗ ହୋଇ, ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି, ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ, ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟସ୍ଥାଳି, ରଙ୍ଗେ ଚଳିଲେ ଗୋପ ବାଳି। ଏକ ଆରକେ ଯାନ୍ତି ଜିଣି, ଚରଣେ ନୂପୁର ବାଜେଣି। କେହିଲେ ଉଠି ନ ଚାହାନ୍ତି, ଗଗନେ ଯେହ୍ନେ ଗ୍ରହପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ, ନିତମ୍ବ କୁଚ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳୀ, କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫିଟି ଫୁଲମାଳ, ଯାନ୍ତେ ପଡ଼ଇ ମହିତଳ। ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଘୋଷ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି, ହାସ୍ୟ କେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାଙ୍କୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି, ତୋ ପୁତ୍ର ରଖୁ ନର ହରି।
ଏ ଆମ୍ଭ ଗୋକୁଳ ରଖିବ, ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ, ଲେପନ୍ତି ଏକ କୁଆରକେ। ଖେମଟା ବାଦ୍ୟ କରତାଳି, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ, ଆନନ୍ଦ ମାନଙ୍କର ମୂଳ। ଗୋପାଳେ ଏକ କୁଆରକେ, ସିଞ୍ଚନ୍ତି ଦୁଧ ଦଧି ଥୋକେ। ଲବଣୀ ଘେନି ମରାମରି, ନାଚନ୍ତି ଏ କୁଆରେ ଧରି। ଆନନ୍ଦ ହୋଇ ନନ୍ଦରାଏ, ଭଣ୍ଡାର ଫେଇଲା ଥୋକାଏ। ଅନେକ ଗୋରୁ ବସ୍ତ୍ର ଦାନ, ତୋଷିଲା ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲା, ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରିଣ ହରସ, ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି, ଗୋପେ ବିଜୟ କମଳିନୀ। କେ କହୁ ଗୋପର ସମ୍ପଦ, ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ପାର, ନେବ ସେ ବରଷକ କର। ଗୋପାଳ ମାନଙ୍କୁ ବସାଇ, ନନ୍ଦ ବୋଲଇ ଶୋକ ବହି। କଂସ ଆକଟ ମୋତେ କରି, ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା, ସୁନିଆ ଧନ ଗଣି ଦେଲା। ଆନନ୍ଦ ହୋଇ ଦଣ୍ଡଧାରୀ, ଧନ ବସନ ଦେଲା ଶାଢ଼ୀ। ମେଲାଣି ମାଗିଲା ତକ୍ଷଣ, କିଣିଲା ନାନା ଦ୍ରବ୍ୟମାନ। ଗୋପ ନବରେ ଯେତେ ଲୋଡ଼ା, ତାଳ ଜମ୍ବିଳ ଆମ୍ବ ସଢ଼ା। ମନର ସାନନ୍ଦେ କିଣିଲା, ଏମନ୍ତେ ରଜନୀ ହୋଇଲା। ସଗଟେ ଭରି ମନ ତୋଷେ, ଏମନ୍ତେ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ, ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି, ବସୁଦେବ ଯେ ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ମୋର, ତା ଘରେ ଅଛି ମୋ କୁମର। ତାର କୁଶଳେ ମୋର ଇଷ୍ଟ, ନପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି, ଉଠିଲା ଆସନ ଉପେକ୍ଷି। ଆନନ୍ଦ ହୋଇ କଲା କୋଳ, ବସିଲେ ଯାଇ ଏକ ମେଳ। ପୂର୍ବର କଥା ମାନ କହି, ଏକ ଆରକେ ଭାବ ବହି। ବୋଲଇ ବସୁଦେବ ହସି, ନନ୍ଦ କୁଶଳ ପରଶଂସି। ବୃଦ୍ଧ ବୟସେ ତୋର ସୁତ, ଶୁଣି ହୋଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର, ବୋଲନ୍ତି ସଂସାର ବ୍ୟବହାର। ତାରା ତନୟ ବନ୍ଧୁଗଣ, ଧନ ସମ୍ପଦ ଏ କାରଣ। ଏତେ ନଥିଲେ ଦୁଃଖ ପାଇ,
ଉଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁହଁଇନା ସତ୍ୟ ଦର୍ପଣେ ପ୍ରତିମା ଯେ ମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଳ ଯେ ସନେ ସମୁଦ୍ର କଲ୍ଲୋଳ। ଭଲେ ଅଛନ୍ତି ନା ଗୋକୁଳ ତୃଣ ବାରୁଧ କନ୍ଦମୂଳ। ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ନନ୍ଦନର ତୋଲେ। ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ। ମୁକି କରିବି ଉପକାର ଏତେ ଅନ୍ତରେ ଗୃହ ମୋର। ଜୀବନ୍ତେ କୁଆରେ ସଖା ମରଣେ ପର ଲୋକେ ଦେଖା। ଏମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ। ନନ୍ଦ ଯେ ବସୁଦେବେ ଚାହିଁ ବୋଲଇ ଶୋକ ଭର ହୋଇ। ଭୂମିତ୍ର ବଡ଼ଇ ବିକଳ ନୟନୁ ବହେ ଅଶ୍ରୁ ଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ଏତେ ତାପ। ପ୍ରସବେ ବରଷେ ବରଷ ଛପୁତ୍ର କଲା କଂସ ନାଶ। ଏବେ ଦୁହିତାଏ ହୋଇଲା କଂସର ହସ୍ତ ଶୂନେ ଗଲା। ଏକଥା କର୍ମର ଆୟତ ଜଗତ କର୍ମେ ଆତଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ଶୋକେ ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଲା କର୍ମଟି ମୋହର ଭୂମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ ଜଗତେ ବୁଲନ୍ତି ଅସୁରେ। ମାରିବେ ଯେତେ ବାଳ ପୁଅ ଭୂମିତ୍ର ଦଣ୍ଡେ ହେନ ରହ। କହି ଚଳିଲା ବସୁଦେବ ନନ୍ଦର ମନ ଉଦବେଗ। ଶୁଣିଣ ମିତ୍ରର ବଚନ ନନ୍ଦର ମନ ଛନ ଛନ। ସକଟେ ନାନା ଦ୍ରବ୍ୟ ଭରି ଚିନ୍ତଇ ପ୍ରଭୁ ନର ହରି। ବାଜଇ ଶଙ୍ଖ ଭେରି ତୁର ନଗରୁ ହୋଇଲା ବାହାର। କୃଷ୍ଣ ଆଦେଶ ଶିରେ ଘେନି କହିଲେ ଶୁକ ମହାମୁନି। ପଣ୍ଡିତେ ଶୁଣ ହରି ଲୀଳା ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି ନମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣେ ନ କର ଯେ ବିଶ୍ୱାସ। ନିରତେ ଚିନ୍ତନର ହରି ନମର ଶୂନ୍ୟେ କଳି କରି। ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे नन्दोत्सव नाम षष्ठाध्याय।